ଲାଭ କରିଛନ୍ତି ଏବଂ ପତ୍ନୀ ଧର୍ମଠୁ ଆରମ୍ଭ କରି ଯେ କର୍ତ୍ତବ୍ୟ ପୂଜାରୀ ରାମସେନା ଏବଂ ବଜରଙ୍ଗୀ ଦଳର ରାମ ନବମୀ ପାଳିତ। ବାଲେଶ୍ୱର ଜିଲ୍ଲା ଖଇରା ଏବଂ ସିମୁଳିଆ ବ୍ଲକରେ ଥିବା ରାମସେନା ଏବଂ ବଜରଙ୍ଗୀ ଦଳର ବାଲେଶ୍ୱର ଯୋଗ ପ୍ରଚାରକ ମୁକ୍ତିକାନ୍ତ ପାଣିଗ୍ରାହୀଙ୍କ ନେତୃତ୍ୱରେ ରାମ ନବମୀ ପାଳିତ ହୋଇଯାଇଛି। ଆଜି ରାମ ନବମୀ ଅବସରରେ ରାମସେନା ଏବଂ ବଜରଙ୍ଗୀ ଦଳର ସଦସ୍ୟମାନେ ପ୍ରଥମେ ଖଇରା ବ୍ଲକ କୁରୁଣ୍ଟା ଗାଁରେ ଥିବା ରାମ ମନ୍ଦିର ପ୍ରାଙ୍ଗଣରେ ମନ୍ଦିରର ପୂଜାର୍ଚ୍ଚନା କରି ଶତାଧିକ ସଦସ୍ୟମାନେ ଏକ ବାଇକ୍ ଶୋଭାଯାତ୍ରାରେ ବାହାରିଥିଲେ। ଏହି ବାଇକ୍ ଶୋଭାଯାତ୍ରା କୁରୁଣ୍ଟାରୁ ବାହାରି ଗଣ୍ଡିବେଡ଼, ତୁରିଗଡ଼ିଆ, ଡଗରପଡ଼ା, ଅଚ୍ୟୁତପୁର, ଓଝା ପୋଖରୀ, ମହତିପୁର, ଖଇରା ବଜାର ସମେତ ସିମୁଳିଆ ବ୍ଲକର ବିଭିନ୍ନ ଗାଁରେ ବୁଲିଥିଲେ। ଏହି ଶୋଭାଯାତ୍ରାରେ ଏକ ନାରା ଏକ ନାମ ଜୟ ଶ୍ରୀରାମ ସ୍ଲୋଗାନ ଦେଇ ଜନସାଧାରଣଙ୍କ ମନରେ ଭକ୍ତି ଭାବନାକୁ ଜାଗୃତ କରିଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।